ଡ୍ରିମ୍ସ ଷ୍ଟଡି ପଏଣ୍ଟକୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଆମ୍ଭେ ସାହିତ୍ୟ ସିନ୍ଧୁର ମଙ୍ଗଳେ ଅଇଲା ଉଷା କବିତା ବିଷୟରେ ଆଲୋଚନା କରିବା। କବି ଗଙ୍ଗାଧର ମେହେର। ଆଧୁନିକ ଓଡ଼ିଆ କାବ୍ୟ ଯୁଗର ଅନ୍ୟତମ କବି ଗଙ୍ଗାଧର ମେହେର ସ୍ୱଭାବ କବି ଭାବରେ ପରିଚିତ। ଆଧୁନିକ ବରଗଡ଼ ଜିଲ୍ଲାର ବରପାଲିରେ ଜନ୍ମିତ କବି ଗଙ୍ଗାଧର ଅସାଧାରଣ ସୃଷ୍ଟି ପ୍ରତିଭାର ଅଧିକାରୀ। ଓଡ଼ିଆ କାବ୍ୟ ସାହିତ୍ୟକୁ ଆଧୁନିକ ଯୁଗରେ ନବଜୀବନ ପ୍ରଦାନ କରିଥିବା କେତେଜଣ ସାଧକମାନଙ୍କ ମଧ୍ୟରେ ସ୍ୱଭାବ କବି ଗଙ୍ଗାଧର ମେହେର ଅନ୍ୟତମ। ସେ ଦାରିଦ୍ର୍ୟର କଷାଘାତରେ ପଡ଼ି ମଧ୍ୟ ସାହିତ୍ୟ ସାଧନା ପଥରୁ କେବେ ବିଚ୍ୟୁତ ହୋଇନଥିଲେ। ସେ ଶିକ୍ଷାଲାଭ ପାଇଁ ବିଶେଷ ସୁବିଧା ପାଇନଥିଲେ ମଧ୍ୟ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଲାଭ କରିଥିଲେ। ଓଡ଼ିଆ ସାହିତ୍ୟ ଓ ସଂସ୍କୃତ ସାହିତ୍ୟ ବ୍ୟତୀତ ବଙ୍ଗଳା ଓ ହିନ୍ଦୀ ସାହିତ୍ୟରେ ମଧ୍ୟ ବହୁତ ରୁଚି ରଖିଥିଲେ। ସେ ତପସ୍ୱିନୀ, ପ୍ରଣୟ ବଲ୍ଲରୀ, ଇନ୍ଦୁମତୀ, ଉତ୍କଳ ଲକ୍ଷ୍ମୀ, ପଦ୍ମିନୀ ଆଦି କାବ୍ୟ ରଚନା କରି ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଥିଲେ। ମଙ୍ଗଳେ ଅଇଲା ଉଷା କବିତା କବିଙ୍କ ତପସ୍ୱିନୀ କାବ୍ୟରୁ ଆନୀତ। ଏଥିରେ ବାଲ୍ମୀକି ଋଷିଙ୍କ ଆଶ୍ରମରେ ପ୍ରଭାତକାଳୀନ ଦୃଶ୍ୟ ବର୍ଣ୍ଣନା କରାଯାଇଅଛି। ବର୍ତ୍ତମାନ ଆମ୍ଭେ ମଙ୍ଗଳେ ଅଇଲା ଉଷା କହିଲେ କ'ଣ ବୁଝିବା? ଯେତେବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ର ସୀତାଙ୍କୁ ତ୍ୟାଗ କରିଥିଲେ, ସେତେବେଳେ ମା ସୀତା ବାଲ୍ମୀକି ଆଶ୍ରମରେ ଆଶ୍ରୟ ନେଇଥିଲେ। ସେହି ସମୟରେ ସୀତାଙ୍କ ଆଶ୍ରମ ଜୀବନ ଓ ସେହି ଆଶ୍ରମ ପରିବେଶର ପ୍ରକୃତିକୁ ଏହି କବିତାରେ ବର୍ଣ୍ଣନା କରାଯାଇଅଛି। ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟେ ବହି, କର ପଲ୍ଲବେ ନୀହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, କଳକଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାହିଲା। ଯେତେବେଳେ ମଙ୍ଗଳମୟୀ ଉଷାର ଆଗମନ ଘଟିଛି, ସେତେବେଳେ ପ୍ରସ୍ଫୁଟିତ ପଦ୍ମ ପରି ଦେଖାଯାଉଥିବା ଉଷା ଆଶ୍ରମବାସିନୀ ମା ସୀତାଙ୍କୁ ଦର୍ଶନ କରିବା ପାଇଁ ଅତି ଉତ୍କଣ୍ଠାପୂର୍ଣ୍ଣ ସହିତ ପହଞ୍ଚିଛି ଏବଂ ଉଷା ବା ସକାଳର ପୂର୍ବ ସମୟ ସତେ ଯେପରିକି ହାତରେ ଶିଶିର ରୂପକ ମୁକ୍ତା ଉପହାର ନେଇ ଆସିଅଛି। ସେ ସୀତାଙ୍କ ଘର ଅଗଣାରେ ବା ଆଶ୍ରମ ବାହାରେ ରହି କୋକିଳ କଣ୍ଠରେ ବା ଅତି ମଧୁର ସ୍ୱରରେ ସୀତାଙ୍କର ଦର୍ଶନ କରିବା ପାଇଁ କାମନା କରିଛି ଏବଂ ରାତ୍ରି ପାହିବାର ମା ସୀତାଙ୍କୁ ସୂଚନା ପ୍ରଦାନ କରୁଅଛି। ଅରୁଣ କଷାୟ ବାସ କୁସୁମ କାନ୍ତି ବିକାଶ, ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ, କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷେ ଆଶ୍ୱାସୀ, ଡାକୁଛନ୍ତି ଦୁଃଖ ରାଶି ଉପଶମନେ, ଦେବା ପାଇଁ ନବଜୀବନ, ସ୍ୱର୍ଗକୁ କି ଓହ୍ଲାଇଛନ୍ତି ମର୍ତ୍ତ୍ୟଭୁବନ। ଈଷତ୍ ଲାଲ ରଙ୍ଗର ବସ୍ତ୍ର ପିନ୍ଧି ଏବଂ ସୁନ୍ଦର ଫୁଲମାନଙ୍କର ଜ୍ୟୋତି ଭଳି ଦେଖାଯାଉଥିବା ଉଷା ମନରେ ଅଗାଧ ବିଶ୍ୱାସ ଭରି ଦେଉଥାଏ। ସତେ ଯେଭଳି କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷାରେ ଆଶ୍ୱାସନାପୂର୍ଣ୍ଣ କଥାରେ ସତେ ଯେପରି ସୀତାଙ୍କର ଦୁଃଖ ଲାଘବ କରିବା ପାଇଁ ସେ ଡାକୁଛନ୍ତି କି? ସତେ ଯେପରି ମା ସୀତାଙ୍କୁ ନବଜୀବନ ଦେବା ପାଇଁ ସ୍ୱର୍ଗରୁ ଓହ୍ଲାଇ ଆସିଛନ୍ତି। ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ, ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ, କୁମ୍ଭାଟୁଆ ହୁଇ ଭାଟ ଆରମ୍ଭିଲା ସ୍ତବ ପାଠ, କଳିଙ୍ଗ ଅଇଲା ପାଟ ମାଗଧ ବେଶେ, ଲଳିତ ମଧୁରେ କହିଲା, ଉଠ ସତୀ ରାଜ୍ୟରାଣୀ ରାତି ପାହିଲା। ସକାଳର ଶୀତଳ ପବନ ସଙ୍ଗୀତ ଗାଉଥାଏ, ଭ୍ରମର ବୀଣା ବଜାଉଥାଏ ଏବଂ ଉଷାର ନିର୍ଦ୍ଦେଶରେ ସୁନ୍ଦର ଫୁଲମାନେ ଯେମିତି ନୃତ୍ୟ କରୁଥାନ୍ତି, କୁମ୍ଭାଟୁଆମାନେ ସ୍ତବ୍ଧ ପାଠ କରୁଥାନ୍ତି, କଜଳପାତି ଶ୍ରେଷ୍ଠ ଭାଟ ଧରି ଅତି ଅତି ମଧୁର କଣ୍ଠରେ କହୁଛି, ହେ ସତୀ ରାଜାରାଣୀ, ତୁମ୍ଭେ ଶଯ୍ୟାତ୍ୟାଗ କର, ବର୍ତ୍ତମାନ ରାତି ପାହିଲାଣି। ମୁନିମୁଖ ବେଦସ୍ୱନ ପୂର୍ଣ୍ଣ କଲା ଶ୍ୟାମବନ, ଉଠିଲା ଭେଦି ଗଗନ ଉଚ୍ଚ ଓଙ୍କାର, ବୈକୁଣ୍ଠେ ଦେଇ ତୃପ୍ତି, ଅନନ୍ତ ଶ୍ରୁତି କି ଗତି, ବିହିଲା କି ସରସ୍ୱତୀ ବୀଣା ଝଙ୍କାର। ବେଳୁଁ ବେଳ ବନ ଉଜ୍ଜ୍ୱଳ, ମନ୍ତ୍ର ବଳେ ଯେହ୍ନେ ବଢ଼ି ଆସିଲା ବଳ। ଏହି ସମୟରେ ମୁନି ଋଷିମାନଙ୍କର ମୁଖରୁ ଉଚ୍ଚାରିତ ବେଦଧ୍ୱନିରେ ବା ମନ୍ତ୍ର ପାଠରେ ସମଗ୍ର ବନଭୂମି ଗୁଞ୍ଜରିତ ହୋଇଉଠୁଛି। ଏହି ମନୋରମ ପରିବେଶ ସତେ ଯେଭଳି ବୈକୁଣ୍ଠ ଲୋକରେ ତୃପ୍ତି ବା ଶାନ୍ତି ଦେବା ସହିତ ପାତାଳ ରାଜାଙ୍କୁ ମଧ୍ୟ ସୁଖ ଦେଉଅଛି। କବିଙ୍କ ମତରେ ସରସ୍ୱତୀଙ୍କ ବୀଣା ଝଙ୍କାରେ ସମଗ୍ର ପରିବେଶ ଉଜ୍ଜ୍ୱଳ ହୋଇ ଉଠିଛି। ଏକାଳେ ବ୍ରହ୍ମଚାରିଣୀ ଅନୁକମ୍ପା ତପସ୍ୱିନୀ ଆସି ଜନକ ନନ୍ଦିନୀ ପାଶେ ଗମ୍ଭୀରେ ବୋଇଲେ, ଉଠ ବୈଦେହୀ, ଉଷା ସୁକୁମାର ଦେହୀ ଆସିଛି ଦର୍ଶନ ଦେଇ ତୁଷ ବିଧିରେ। ତମସା ରହିଛି ଅନାଇ କୋଳ କରି ଥରେ ସୁଖ ଲଭିବା ପାଇଁ। ଏହି ସକାଳ ମୁହୂର୍ତ୍ତରେ ଆଶ୍ରମରେ ବ୍ରହ୍ମଚାରିଣୀ ତପସ୍ୱିନୀ ଅନୁକମ୍ପା ଆସି ସୀତାଙ୍କ ପାଖରେ ଗମ୍ଭୀର କଣ୍ଠରେ କହିଲେ, ହେ ବିଦେହର କନ୍ୟା ବୈଦେହୀ, ତୁମ୍ଭେ ଶୀଘ୍ର ଉଠ। ଉଷା ଆସିଛି। ତୁମ୍ଭେ ତାଙ୍କୁ ଦର୍ଶନ ଦେଇ ତାର ମନସ୍କାମନା ପୂରଣ କର ଏବଂ ତୁମ୍ଭକୁ କୋଳ କରି ତମସା ନଦୀ ମଧ୍ୟ ସୁଖ ଲାଭ କରିବା ପାଇଁ ଅପେକ୍ଷା କରି ରହିଅଛି। ପଦ୍ମିନୀ ହୃଦ ଶିଶିର ବିନ୍ଦୁରେ ଖର ରଶ୍ମିର ପ୍ରତିବିମ୍ବ ପରି ବୀରରାମ ମୂରତି ଶୋକ ଜର୍ଜରିତ ଚିତ୍ତ ଫଳକେ କରି ଚିତ୍ରିତ ହେଲେ ଆସନୁ ଉତ୍ଥିତ ଜାନକୀ ସତୀ ନମି ଅନୁକମ୍ପା ପୟରେ ବନ୍ଦିଲେ ଉଷା ପଦ ବିନିମୟରେ। ସେହି ମୁହୂର୍ତ୍ତରେ ପଦ୍ମିନୀ କୂଳରେ ପଡ଼ିଥିବା କାକର ବିନ୍ଦୁରେ ସୂର୍ଯ୍ୟଙ୍କର ରଶ୍ମି ପ୍ରତିଫଳିତ ହୋଇ ଅତ୍ୟନ୍ତ ଦୁଃଖରେ ମର୍ମାହତ ହୋଇପଡ଼ିଥିବା ସୀତାଙ୍କ ଚିତ୍ତଫଳକରେ ଶ୍ରୀରାମଚନ୍ଦ୍ରଙ୍କର ରୂପଲାବଣ୍ୟ ଶୋଭା ପାଉଅଛି। ସୀତା ଶଯ୍ୟା ତ୍ୟାଗ କରି ଅନୁକମ୍ପାଙ୍କ ପୟରେ ବା ପାଦରେ ପ୍ରଣତି ଜଣାଇ ଅତି ନମ୍ର ସହକାରେ ଉଷାଦେବୀଙ୍କର ପାଦବନ୍ଦନା କଲେ। ବୋଇଲେ ତାକୁ ପ୍ରଶଂସି ତୁମେ ତିମିର ବିଧ୍ୱଂସୀ ରବି ଆଗମନ ଶଂସି ହୁଅ ସଂସାରେ। ତୁମ୍ଭ କୋମଳ ଚରଣ କରେ ଜ୍ୟୋତି ଆହରଣ ତହିଁ ଯାଉଛି ଶରଣ ଦୃଢ଼ ଆଶାରେ। ଶୁଭ୍ର ସୌରଭ ରସିକେ ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ। ଉଷାଙ୍କୁ ପ୍ରଶଂସା କରି ମା ସୀତା କହିଲେ, ହେ ତିମିର ବିଧ୍ୱଂସୀକାରିଣୀ, ତୁମ୍ଭେ ସୂର୍ଯ୍ୟ ଆଗମନର କାରଣ ହୁଅ ଏବଂ ସୂର୍ଯ୍ୟଙ୍କର ଜ୍ୟୋତିରେ ସମଗ୍ର ସଂସାରକୁ ଆଲୋକିତ କର ଏବଂ ରଘୁବଂଶର ତଥା ଶ୍ରୀରାମଚନ୍ଦ୍ରଙ୍କର ଶୁଭ ମାନସୀ କର। ଉତ୍ସୁକେ ହୃଦୟେ ରାତ୍ରି ଶେଷରେ ଆଶ୍ରମ ଧାତ୍ରୀ ତମସା ନିର୍ମଳ ଗାତ୍ରୀ ପବିତ୍ର ଧାରା ପ୍ରାଙ୍ଗଣେ କୁସୁମ ବିଞ୍ଚି ସୁବାସିତ ନୀର ସିଞ୍ଚି ମଙ୍ଗଳ ପ୍ରଦୀପ ରଚି ପ୍ରଭାତୀ ତାରା। ମୁହୁର୍ମୁହୁମୀନ ନୟନେ ଚାହୁଁଥିଲା ସତୀ ସତୀ ଶୁଭାଗମନେ। ରାତ୍ରିର ଶେଷ ସମୟରେ ଆଶ୍ରମ ଧାତ୍ରୀ ସ୍ୱରୂପା ପବିତ୍ର ଧାରା ତମସା ନଦୀ ତାର ଅଗଣାରେ ଫୁଲ ବିଞ୍ଚିବା ସହିତ ସୁବାସିତ ଜଳ ସିଞ୍ଚନ କରି ପାହାନ୍ତି ତାରା ମଙ୍ଗଳ ପ୍ରଦୀପ ଲଗାଇ ପ୍ରତି ମୁହୂର୍ତ୍ତରେ ମୀନରୂପକ ନୟନରେ ମା ସୀତା ଦେବୀଙ୍କ ଶୁଭ ଆଗମନକୁ ଚାହିଁ ବସି ରହିଥିଲା। ଉଟଜୁ ତାପସ କନ୍ୟା ଗଣଙ୍କ ଆଦର ବନ୍ୟା ପ୍ଲାବନେ ଜଗତ ଧନ୍ୟା ସତୀ ରତନ ବାହାରି ଅବଗାହନେ ଅନୁକମ୍ପାଙ୍କ ଗହଣେ ତମସା ଧାର ବହନେ କଲେ ଗମନ। ସତୀଙ୍କ ତମସା ଅଙ୍କରେ ଘେନି ସ୍ନେହେ ଆଲଙ୍ଗିଲା ତରଙ୍ଗ କରେ। ମା ସୀତା ଦେବୀ ଆଶ୍ରମ କୁଡ଼ିଆରୁ ବାହାରି ତାପସ କନ୍ୟାମାନଙ୍କ ସହିତ ସ୍ନାନ କରିବା ପାଇଁ ତମସା ନଦୀ କୂଳକୁ ଗଲେ। ପୂର୍ବରୁ ଅପେକ୍ଷା କରିଥିବା ତମସା ନଦୀ ସ୍ନେହଭରା ପ୍ରେମରେ ମା ସୀତାଙ୍କ କୋଳ ଆଲିଙ୍ଗନ କଲେ। ଅମୃତ ମଧୁର ସ୍ୱରେ ଭାସିଲା ପରିତୋଷରେ ମାଗୋ ମୋ ମାନସରେ ନଥିଲା ଆଶା କରିବ ଅଙ୍କେ ବିହାର ରାଜଲକ୍ଷ୍ମୀ ହୃଦହାର ସୀତା କରି ପରିହାର ଭୋଗ ପିପାସା ଭାଗ୍ୟବତୀ ମୋତେ ସଂସାରେ ବୁଲିବେ ତୋ ଯୋଗୁଁ ଏକା ପର ସଂସାରେ। ତମସା ନଦୀରେ ମା ସୀତା ସ୍ନାନ କରି ସାରିବା ପରେ ଅତି ମଧୁର ସ୍ୱରରେ ତମସା ନଦୀ କହିଲା, ମାଗୋ ରାଜଲକ୍ଷ୍ମୀ ସୀତା, ତୁମ୍ଭେ ଭୋଗ ପିପାସା ତ୍ୟାଗ କରି ମୋତେ ଏ ସଂସାରେ ପରିଚୟ ଦେବ ମୋର କେବେ ଆଶା ନଥିଲା। ଏବଂ ତୁମ୍ଭ ଯୋଗୁଁ ସମସ୍ତେ ପ୍ରଶଂସା କରି ଏ ସଂସାରେ ଭାଗ୍ୟବତୀ ବୋଲି ମୋତେ କହିବେ।